फ्रेंड्स वेलकम टू डेली न्यूज ओडिया। बंगोपसागर में सृष्टि है घूर्णिबलय। जदि आपने चैनल नुआ अच्छा प्लीज सब्सक्राइब करूँ ऑल बटन प्रेस करूँ लाटेस्ट वीडियो अपडेट पाइबापी। बंगोपसागर में सृष्टि है घूर्णिबलय। आसतु जानने संपूर्ण खबर कौन रही तो आपने निहाती भिडियोटी शेष पर्यंत देखते और जानी संपूर्ण खबर। उत्तर पूर्व बंगोपसागर और आखपाख अंचल में घूर्णिबलय सृष्टि होता कथा भारतीय पाणीपाग विभाग सूचना मिली। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ସେହି ଅଞ୍ଚଳର 8 ତାରିଖ ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖ ସକାଳ ଆଡ଼କୁ ସେହି ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତାପରେ ଏହି ଅବପାତ ତୀବ୍ରତାର ହୋଇ ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ସହିତ ଉତ୍ତର ଦିଗ ପାର୍ଶ୍ୱ ଦେଇ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତିଶୀଳ ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ଏହି ସାମୁଦ୍ରିକ ବାତ୍ୟା ଗତିପଥ ଓ ତୀବ୍ରତା ସଂକ୍ରାନ୍ତ ସବିଶେଷ ତଥ୍ୟ ଜଣାଇ ଦିଆଯିବ। ଏହା ପ୍ରଭାବରେ 8 ରୁ 12 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 8 ରୁ 11 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ହୋଇପାରେ। 10 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। 7 ତାରିଖ ପରଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଉପରେ ଘଣ୍ଟା ପ୍ରତି 60 କିଲୋମିଟର ତୀବ୍ର ଝଟକା ସହିତ 40 ରୁ 50 କିଲୋମିଟର ବେଗରେ ପବନ ବହିବ। 9 ତାରିଖ ଠାରୁ ଏହି ସବୁ ଅଞ୍ଚଳରେ ପବନର ବେଗ କ୍ରମଶଃ ବୃଦ୍ଧି ପାଇ ଘଣ୍ଟା ପ୍ରତି 70 କିଲୋମିଟର ଝଟକା ସହିତ 50 ରୁ 60 କିଲୋମିଟର ବେଗରେ ପ୍ରଭାବିତ ହେବ। ସେହିପରି 10 ତାରିଖ ବେଳକୁ ପବନର ବେଗ ଆହୁରି ବୃଦ୍ଧି ପାଇ ଘଣ୍ଟା ପ୍ରତି 80 କିଲୋମିଟର ଝଟକା ସହିତ 60 ରୁ 70 କିଲୋମିଟର ବେଗରେ ପ୍ରଭାବିତ ହେବ। 7 ତାରିଖ 10 ତାରିଖ ଏବଂ ତା ପର ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହିପରି ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ୍ସ ଫର୍ ୱାଚିଂ।